ସମୁଦ୍ରରେ ବଡ଼ ଗୋଟାଉଛି ଲଘୁଚାପ, ଆଜିଠୁ ତାଣ୍ଡବ ରଚିବ ଆଉ କିଛି ସମୟରେ ଲୁଚିଯିବ ଖରା, ହୋଇଯିବ କିଟମିଟ ଅନ୍ଧାର। ବର୍ଷା ଭୟରେ ଦେବୀ ମାଙ୍କୁ ଘୋଡ଼ାଇ ରଖିଲେଣି କାରିଗର। ଏଥର ବର୍ଷାରେ ଫିକା ପଡ଼ିବ ପୂଜା ବଜାର। ମାଙ୍କ ଦର୍ଶନ କରିବାକୁ ଗଲେ ସାଙ୍ଗରେ ଛତା ନେଇଯିବାକୁ ଦିଆଗଲା ପରାମର୍ଶ। ଖରା ଅବତରଣ କରିବେ ମା ଦୁର୍ଗା, ଏଥିପାଇଁ ଗାଁଠୁ ସହର ସବୁ ସଜେଇ ହେଉଥିବା ବେଳେ ଚିନ୍ତା ବଢ଼ାଇଛି ଲଘୁଚାପ ବର୍ଷା। ଯୁଆଡ଼େ ଦେଖ ଏବେ ବର୍ଷାକୁ ନେଇ ଭୟ। ବିଭିନ୍ନ ମଣ୍ଡପକୁ ଭଳିକି ଭଳି ଆଲୁଅ ଫୁଲରେ ସଜଉଥିବା ବେଳେ ଜୋରସୋରରେ ଚାଲିଛି ମାଙ୍କ ମୂର୍ତ୍ତି ନିର୍ମାଣ। ଆଉ ଏହାରି ଭିତରେ ଲଘୁଚାପ ବର୍ଷା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। କାହିଁକିନା ଯଦି ଏଭଳି ଭାବରେ ଲଗାଣ ବର୍ଷା ହୁଏ ମୂର୍ତ୍ତି ନିର୍ମାଣରେ ଅନେକ ସମସ୍ୟା ଉପୁଜିପାରେ। ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେବାକୁ ଥିବା ବେଳେ ସେପଟେ ମାଙ୍କ ମୂର୍ତ୍ତି ନିର୍ମାଣ ମଣ୍ଡପ ସାଜସଜା କାମ ଜୋରସୋରରେ ଚାଲିଛି। ଆଉ ଏହାରି ଭିତରେ ଏଭଳି ଲଗାଣ ବର୍ଷା ସତେ ଯେମିତି ସମସ୍ତଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। କାହିଁକିନା ଏଥର ପୂଜାରେ କାଚିବ ବର୍ଷା, ଯାହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପୂଜା ଦିନଗୁଡ଼ିକରେ ହାଲୁକା ବର୍ଷାରେ ଭିଜିପାରେ ଅଧିକାଂଶ ଜିଲ୍ଲା, ଯାହାଫଳରେ ପୂଜା ଫିକା ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ପାଣିପାଗ ବିଜ୍ଞାନୀ ସୁରେଶ ବାନାର୍ଜୀଙ୍କ କହିବା ଅନୁସାରେ ଦକ୍ଷିଣ ପୂର୍ବ ବାଂଲାଦେଶରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିବଳୟରୁ ଆଣ୍ଡାମାନ ପର୍ଯ୍ୟନ୍ତ ଏକ ଅକ୍ଷ ରେଖା ସୃଷ୍ଟି ହୋଇଛି, ଯାହା ପ୍ରଭାବ ହେତୁ ଶୁକ୍ରବାର ଦିନ ଉତ୍ତର ବଙ୍ଗୋପସାଗରରେ ନିମ୍ନଚାପ ସୃଷ୍ଟି ହେବାର ଅନେକ ସମ୍ଭାବନା ରହିଛି। ଆଉ ଏହା ପ୍ରଭାବ ହେତୁ ଏହି ସପ୍ତାହରେ ବର୍ଷା ହେବାର ସମ୍ଭାବନା ବଢ଼ୁଛି। ଏଣୁ କାରିଗରମାନେ ମଣ୍ଡପକୁ ଘୋଡ଼ାଇ ରଖୁଛନ୍ତି। କୋଲକାତା ସମେତ ଦକ୍ଷିଣବଙ୍ଗର ପ୍ରାୟ ସମସ୍ତ ଜିଲ୍ଲା ଶୁକ୍ରବାର ଦିନ ବର୍ଷାରେ ବୁଡ଼ିପାରେ। ଉତ୍ତର ଦକ୍ଷିଣ ଚବିଶ ପ୍ରଗଣାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଠିକ୍ ସେହିପରି ଶନିବାର ଦିନ ଆକାଶ ମେଘୁଆ ରହିପାରେ। ସେହି କାରଣରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ ମଧ୍ୟ କରାଯାଇଛି। ଉତ୍ତରବଙ୍ଗରେ ମଧ୍ୟ ପ୍ରବଳ ବର୍ଷାର ସତର୍କ ସୂଚନା ଜାରି କରାଯାଇଛି। ଏଥିସହିତ ପୂଜା ସମୟରେ ମାଙ୍କ ଦର୍ଶନ କରିବାକୁ ଗଲେ ଛତା ସାଥିରେ ନେବାକୁ ପରାମର୍ଶ ଦିଆଯାଇଛି। ସେପଟେ ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ଏତେ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏଥର ଦଶହରା ଶୁଖିଲା ପାଗ ରହିବ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ରାଜ୍ୟରେ ବିଶେଷ ବର୍ଷା ନ ହେବାର ସମ୍ଭାବନା ରହିଛି। ଲଘୁଚାପ ଓଡ଼ିଶାଠାରୁ ଦୂରରେ ରହିବାକୁ ଥିବାରୁ ଏହାର ପ୍ରଭାବ ଓଡ଼ିଶା ଉପରେ କମ୍ ରହିବ। ତେବେ ଏହି ଲଘୁଚାପ ଯୋଗୁଁ ଆସନ୍ତା ତିନି ଦିନ ମଧ୍ୟରେ ରାଜ୍ୟରେ ଗାଁ ଭାଁ ବର୍ଷା ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।